ନୂଆ ବର୍ଷରେ ନବୀନ ବାବୁ ନୂଆ କଥା କହିବାର କଥା ଯେ ମହିଳାମାନଙ୍କୁ ସଶକ୍ତିକରଣ ଆମେ କରିବାକୁ ଚାହୁଁଛୁ ଆଉ ମୁଁ ଏତେ ଲୋକଙ୍କୁ ଚାକିରି ଦେଲେ ଯେଉଁମାନେ GNM ହୋଇକି ଅଛନ୍ତି ସେମାନେ ଛଟେଇ ହେବେ ନାହିଁ ସେମାନଙ୍କୁ ରେଗୁଲାର କରାଯିବ ଆଗରୁ ବି ଉଦାହରଣ ଅଛି ସେ କଥାଟା କହିଥିଲେ ଗୋଟେ ଲୋକଙ୍କର ମନକୁ ଖୁସି ହୋଇଥାନ୍ତା ଉଡ଼ାଜାହାଜ ଉଡ଼ାଇବେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ତାହାକୁ ଯେଉଁ ଜମି ମାଗିବା କଥା ଏଗୁଜେସନ୍ କରିବା ପାଇଁ କେନ୍ଦ୍ର ସରକାର ଚିଠି ଲେଖୁଛନ୍ତି ତାକୁ ଜମି ଦେଲେ ନାହିଁ ଏଇଠି ଜମି ଦେଇପାରୁନୁ ସେପଟେ ଆଉ ଗୋଟେ ଏୟାରପୋର୍ଟ କରିବାକୁ ଚାହୁଁଛୁ କରିବାଟା କେହି ମନା କରୁନାହିଁ ଆପଣ ଜାଗା ଚିହ୍ନଟ କରୁଛନ୍ତି କରିପାରିବେ କ'ଣ ଅସୁବିଧା ଅଛି କରନ୍ତୁ ଖୁସିର କଥା ଅଛି।